Welcome to my channel. ଆଜି ଆମେ ବାରିମଣ୍ଡଳ ବିଷୟରେ ଜାଣିବା। ମୋ ପୂର୍ବ ଭିଡ଼ିଓରେ ଅଶ୍ମମଣ୍ଡଳ ବିଷୟରେ ଆଲୋଚନା କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଥରେ ଦେଖିନିଅନ୍ତୁ। ଏବେ ଆସ, ବାରିମଣ୍ଡଳ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ଯେ ଆମ ପୃଥିବୀର ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଛି। ଯଦି ଆମେ ଦେଖିବା, ସ୍ଥଳଭାଗର ଆୟତନ 29% ଭାଗ ହେଲେ ଜଳଭାଗର ପରିମାଣ 71% ଭାଗ। ଭୂପୃଷ୍ଠରେ ଜଳ କଠିନ, ତରଳ ଓ ବାଷ୍ପୀୟ ଅବସ୍ଥାରେ ଥାଏ। ତେବେ କଠିନ କହିଲେ ବରଫ ଆକାରରେ, ତରଳ କହିଲେ ମହାସାଗର, ହ୍ରଦ, ନଦୀ, କେନାଲରେ ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରୂପେ ଥାଏ। ଏହି ସମସ୍ତ ଜଳରାଶିକୁ ନେଇ ବାରିମଣ୍ଡଳ ଗଠିତ। ସମୁଦାୟ ଜଳରାଶିର ପ୍ରାୟ 97% ଭାଗ ଜଳ ହେଉଛି ମହାସାଗର ଓ ସାଗର ଆଦିରେ ଥିବା ଜଳରାଶି। ତାହା ଅତ୍ୟନ୍ତ ଲବଣାକ୍ତ। ପୃଥିବୀ ପୃଷ୍ଠରେ ଜୀବଜଗତର ପାନୀୟ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଉପଯୁକ୍ତ ଅବଶିଷ୍ଟ ଜଳର ପରିମାଣ 3%। ସେଥିରୁ 2% ବରଫ ଆକାରରେ ଏବଂ ଅବଶିଷ୍ଟାଂଶ 1% ନଦୀ, ହ୍ରଦ, ଭୂଗର୍ଭସ୍ଥ ଜଳ ଆକାରରେ ଅଛି। ତେଣୁ ପୃଥିବୀକୁ ଜଳୀୟ ଗ୍ରହ ଓ ନୀଳ ଗ୍ରହ ବୋଲି କୁହାଯାଏ। ସାଗର ଓ ମହାସାଗରରେ ଥିବା ଜଳରାଶି ବାରିମଣ୍ଡଳର ମୁଖ୍ୟ ଅଂଶ। ଏହି ଜଳରାଶି ଚଳନଶୀଳ। ଏହାର ତିନି ପ୍ରକାରର ଗତି ଅଛି: ଢେଉ, ଜୁଆର, ସାମୁଦ୍ରିକ ସ୍ରୋତ। ପୃଥିବୀର ଜଳଭାଗକୁ ପାଞ୍ଚ ମହାସାଗରରେ ନାମିତ କରାଯାଇଛି: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ବା ସୁମେରୁ ମହାସାଗର ଓ ଶେଷରେ ହେଉଛି ଦକ୍ଷିଣ ମହାସାଗର। ପ୍ରଶାନ୍ତ ମହାସାଗର ପୃଥିବୀର ବୃହତ୍ତମ ମହାସାଗର। ଏହା ପୃଥିବୀର ଏକ ତୃତୀୟାଂଶ ସ୍ଥାନ ଅଧିକାର କରିଅଛି। Thank you.